ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସଦର ଥାନା ନିକଟ କୁରୁଡ଼ା ଗ୍ରାମର ଗ୍ରାମବାସୀଙ୍କର ଅଭିଯୋଗ। ଅଙ୍କୁରା ଆଡ଼ି ସାହିର ଶିବ ଦାସ ପିତା ବାଇଧର ଏବଂ ତାଙ୍କ ସ୍ତ୍ରୀ ବିନୋଦୀ ଦାସ ତାଙ୍କର ଦୁଇ ପୁଅ ଦେଶୀମଦ ଘରେ ରଖି ବେପାର କରୁଛନ୍ତି, ଫଳରେ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଅଳ୍ପ ବୟସର ପିଲାମାନେ ନିଶା ଖାଇ ବହୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହୋଇଛନ୍ତି। ବସ୍ତିରେ ଥିବା ପୋଖରୀକୁ ମହିଳାମାନେ ଗାଧୋଇବାକୁ ଯାଇପାରୁନାହାନ୍ତି। ମଦୁଆମାନେ ପୋଖରୀ ହୁଡ଼ାରେ ନିଶାସକ୍ତ ହୋଇ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପଡୁଛନ୍ତି। ଗ୍ରାମର ଗ୍ରାମବାସୀମାନେ ଅବକାରୀ ବିଭାଗକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ତୁଳସୀ ନାଥ, ମାଳତୀ ବେହେରା, ଶାନ୍ତି ସିଂ, ରଙ୍ଗଲତା ମହାଲିକ, ମମତା ଦାସ, ପାତି ସିଂ, ରାଜେନ୍ଦ୍ର ଦାସ, ଜୟନ୍ତ ଦାସ, ପାର୍ବତୀ ଦାସ, ସରୋଜିନୀ ଦାସ, ପ୍ରଶାନ୍ତ ପଥୱାଲ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଆମର ସମସ୍ୟା ବୋଲିକି ସିଏ ଆମର ସ୍ତ୍ରୀ ଲୋକ ଗୋଟେ ସେଠି ବେପାର କରୁଛୁ, ମଦ ବେପାର କରୁଛୁ। ଆମେ ତାକୁ ଚାରି ପାଞ୍ଚ ଥର ମନା କଲେ ସିଏ ହେଉଛୁ କହିଲା, ନା ନା ମୁଁ ମୋର ବେପାର କରିବି, ମୁଁ ବେପାର ଛାଡ଼ିବିନି, ବେପାର ଯଦି ଛାଡ଼ିବି ମୁଁ ବିଷ ଖାଇକି ମରିମି, ଆଉ ତମ ନାଁର କେସ୍ କରିମି। ଆଉ ତା ସାଇଡ଼୍ରେ ଗୋଟେ ଦୋକାନ, ସେ ବେପାର ସାଇଡ଼୍ରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ବି ସିଏ ମାଲ ରଖୁଛୁ, ତାକୁ ବି କହିଲେ ଯେତେବେଳେ ସିଏ କହିଲା ମୁଁ ଦୋକାନ ପୋଡ଼ିଦେମି, ଥାନାରେ ଯାଇକି ଏଫଆଇଆର୍ ତମ ନାଁରେ ଦେମି। ଆମକୁ ବହୁତ ଭାଷା ଭାଷା କହିକି ଗାଳି ଦେଲା, ଆମେ ତେଣୁକରି ଏଠିକି ଆସିଛୁ। ନା ନା କ୍ଷତି ସମକର ଆମ ପିଲାମାନେ ଖାଇକି ହେଉଛୁ ଘର କଥା କିଛି ବୁଝୁନାହାନ୍ତି, ଆମ ସ୍ୱାମୀମାନେ ଖାଇକି ଘର କଥା କିଛି ବୁଝୁନାହାନ୍ତି, ଘର ଅଶାନ୍ତି ହେଉଛୁ, ତେଣୁକରି ଆମେ ଏଥିପାଇଁ ଆସିଛେ। ଆମେ ଚାହୁଁଛେ ସେ ବିକ୍ରି ବନ୍ଦ କରୁ। ଆମେ ହେଉଛୁ ଜଗିଲେଣି ଏଠି 20 ଦିନ ହେଲା, ଆମ 20 ଦିନ ହେଲା ଆମ କଥା ବି ସେ ମାନୁନାହିଁ, କିନ୍ତୁ ସେ ବେପାର କଲାଣି 3-4 ବର୍ଷ ହେଲା ବେପାର କଲାଣି। ସେମାନେ ସେ କହୁଛନ୍ତି ଯେ ମୋର ସମ୍ମୁଖ ସାତର ଚିହ୍ନା ଅଛି, ତମେ ଯାହା କରିବ କର, ମୋ ସମ୍ମୁଖ ସାତର ଚିହ୍ନା ଅଛି, ମୁଁ ବେପାର ବନ୍ଦ କରିବିନି। ପୋଲିସର ବି ଦେଲେ ମାଲ ଧରିକି ବି ଥାନା ନେଇକି ଦେଲେ, ଥାନା ବାଲା ବି ଆସିଲେନି। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା, ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। ମୋବାଇଲ ନମ୍ବର 9438839808, 7873721598।